ନୟାଗଡ଼ ଜିଲ୍ଲା ତରଫରୁ ଆସିଛି କିଛି ଜବ୍ର ନୋଟିଫିକେସନ୍। ତ ଏଠାରେ ସର୍ବମୋଟ ଦୁଇଟି ପଦବୀ ରହିଛି। ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ ନୟାଗଡ଼ର କିଛି ଗାର୍ଲସ ହଷ୍ଟେଲରେ ଆପଣମାନଙ୍କର ଜବ୍ର ପ୍ଲେସ୍ଟି ରହିବ। ତ ଏଠାରେ ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଦଶପଲା ଏବଂ ନୂଆଗାଁ, ଏହି ଦୁଇଟି ବ୍ଲକରେ ଦୁଇଟି ସ୍କୁଲ ରହିଛି, ଯେଉଁଠାରେ କି ଆପଣମାନଙ୍କର ଜବ୍ଟି ରହିବ। ତ ଏଠାରେ ଲେଡି ମାଟ୍ରନ୍ ପାଇଁ ରହିଛି ଦୁଇଟି ପଦବୀ। ତ ଆପଣମାନେ ଏହି ପଦବୀ ପାଇଁ ଯଦି ଆପଣମାନେ +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ତେବେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତ ଯଦି ଆମେ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଦେଖିଲେ, ତା ସହିତ ସ୍ୟାଲେରୀ କେତେ ରହିବ? ସ୍ୟାଲେରୀ ଆପଣମାନଙ୍କୁ ପର୍ ମନ୍ଥ 15,000 ଟଙ୍କା ସ୍ୟାଲେରୀ ରହିବ। ଏଠାରେ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନଙ୍କୁ ପ୍ରେଫରାନ୍ସ ମିଳିବ। ଯଦି କୌଣସି ବ୍ୟକ୍ତି ସେମାନଙ୍କୁ ଗ୍ରାଜୁଏସନ୍ର ମିଳନ୍ତିନି, ତେବେ +2 ଯେଉଁମାନେ କରିଛନ୍ତି ତାଙ୍କୁ ସିଲେକ୍ସନ୍ କରିବେ। ତ ଏଠାରେ ବୟସ ଯଦି ଆମେ ଦେଖିବା, ଜାନୁଆରୀ 1, 2025କୁ ଆପଣଙ୍କୁ ଯଦି 30 ବର୍ଷ ହେଉଛି କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର ବୟସ, ତେବେ ଏହି ପଦବୀକୁ ଆପ୍ଲାଏ କରିପାରିବେ। 30 ବର୍ଷରୁ କମ୍ ହେଇଥିଲେ ଆପଣ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଏକ ଫର୍ମାଟ୍ ଦିଆଯାଇଛି। ଏହି ଫର୍ମାଟ୍ଟିକୁ ଆପଣମାନେ ଫିଲ୍ଅପ୍ କରିକି ସେମାନଙ୍କ ନିକଟକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ନେମ୍ ଅଫ୍ the ଆପ୍ଲିକାଣ୍ଟ, ନିଜର ନାମକୁ ଲେଖିବେ। ଏଠାରେ ଦେଖନ୍ତୁ, ଏକ ଫଟୋ ଲଗାଇବା ପାଇଁ ରହିଛି। ନିଜର ଫଟୋଟି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଟିକୁ ଏଠି ଲଗାଇବେ। Name of the father and husband, ନିଜର ବାପାଙ୍କର ନାମ ଲେଖିବେ ଅଥବା ନିଜର ସ୍ୱାମୀଙ୍କର ନାମ ଲେଖିବେ। ପରମାନେଣ୍ଟ ଆଡ୍ରେସ୍, ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଲେଖିବେ। 4 ନମ୍ବର ରହିଛି, ଏଠାରେ ନିଜର ଗ୍ରାମର ନାମକୁ ଲେଖିପାରିବେ। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନାମକୁ ଲେଖିବେ, ବ୍ଲକର ନାମକୁ ଲେଖିବେ, ଡିଷ୍ଟ୍ରିକ୍ଟର ନାମକୁ ଲେଖିବେ। ପିନ୍କୋଡ଼୍ ରହିଛି, ପିନ୍କୋଡ଼୍ଟିକୁ ଦେବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଅଛି କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ତେବେ ଏହି ନମ୍ବରଟିକୁ ଏଠାରେ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ରିଲିଜିଅନ୍ ଆପଣମାନଙ୍କର ହିନ୍ଦୁ, ମୁସଲିମ ଯାହା ବି ରହିଛି, ତ ଏଠାରେ ଲେଖିବେ। ଆଉ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ଆପଣଙ୍କର 10th ସାର୍ଟିଫିକେଟ୍କୁ ଦେଖିବେ। ସେଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଲେଖାଥିବ, ସେଗୁଡ଼ିକୁ ଏଠାରେ ଲେଖିବେ। ଏଜ୍ ରହିଛି, ଯାହାକି 1 ଜାନୁଆରୀ 2025କୁ କାଉଣ୍ଟ କରି ଆପଣମାନଙ୍କର ଏଜ୍ କେତେ ହେଉଛି, କେତେ ବର୍ଷ, କେତେ ମାସ, କେତେ ଦିନ, ସେଇଟାକୁ ଜାନୁଆରୀ 1କୁ ହିସାବ କରିକି ଏଠାରେ ଲେଖିବେ। କ୍ୟାଟାଗୋରୀ ଆପଣମାନଙ୍କର SC, ST, SEBC, ତ ଏଠାରେ ତା ମଧ୍ୟରୁ କେଉଁଟି ଆପଣମାନଙ୍କର ଲେଖିବେ। ସବ୍ କାଷ୍ଟ ମଧ୍ୟ ରହିଛି। ମାନଙ୍କର ଏସ୍ଇବିସିରେ ଆପଣମାନେ ଖଣ୍ଡାୟତ କିମ୍ବା ଆଉ ଯାହା ବି, ସେଇଟାକୁ ଏଠାରେ ଲେଖିପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ ଆପଣମାନଙ୍କର ଦେଖିକି ଆପଣମାନେ ଠିକ୍ ଚିହ୍ନ ମାରିବେ। ତ ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କିମ୍ବା ଯଦି +2 ଆପଣଙ୍କର, ଯଦି ଆପଣମାନେ +2 ପଢ଼ିଛନ୍ତି, ତେବେ ଏଠାରେ +2 ଲେଖିବେ, ଯେହେତୁ ଗୋଟିଏ ବକ୍ସ ରହିଛି। ଆଉ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଗ୍ରାଜୁଏସନ୍ର ସମସ୍ତ ଡିଟେଲ୍ସ ଦେବେ। ତା ସହିତ ଡିଜାରେବୁଲ୍ କ୍ୱାଲିଫିକେସନ୍ ରହିଛି। ତ ଏଗୁଡ଼ିକୁ ଆପଣମାନେ ଦେଖିକି ନିଜ ଅନୁସାରେ ୟେସ୍ କିମ୍ବା ନୋ ଆପଣମାନେ ଠିକ୍ ଚିହ୍ନ ଦେବେ। ତାପରେ ଡିକ୍ଲାରେସନ୍ଟି ରହିଛି, ନିଜର ନାମକୁ ଲେଖିବେ, ସିଗ୍ନେଚରଟିକୁ କରିବେ, ପ୍ଲେସ୍ ଡେଟ୍ଟିକୁ ଦେବେ। ଏହି ଫର୍ମାଟ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ ଏବଂ ସେହି ଫର୍ମାଟ୍ଟି ଆପଣଙ୍କର ଏକ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଫେବୃଆରୀ 5 ତାରିଖର ପୂର୍ବରୁ, ଫେବୃଆରୀ 5 ତାରିଖ 5:30 ପୂର୍ବରୁ ସେମାନଙ୍କ ନିକଟରେ ପହଞ୍ଚିବା ଦରକାର। ତ ଏଠାରେ ଦେଖିପାରୁଥିବେ, ଏଠାରେ ଏକ ଆଡ୍ରେସ୍ ରହିଛି। ଏହି ଆଡ୍ରେସ୍ରେ ହିଁ ସେମାନଙ୍କ ନିକଟକୁ ଆପଣମାନେ ପଠାଇବେ। ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନୟାଗଡ଼, କଲେକ୍ଟରେଟ୍, ନୟାଗଡ଼, ପିନ୍ 752069। ଏହି ଆଡ୍ରେସ୍ରେ ହିଁ ଆପଣମାନେ ପଠାଇବେ। ଯଦି ମାନେ ଏହି ପିଡିଏଫ୍ଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠାରୁ ଜଏନ୍ ହୋଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଦିଆଯାଏ। ତ ଆପଣମାନେ ଯଦି ଜବ୍ ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରହିପାରିବେ। ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thanks for watching.